ଷ୍ଟାଫ୍ ମାନେ ଦରମା ପାଇପାରୁନାହାନ୍ତି। ହାଇସ୍କୁଲରେ କମିଟି ଗଠନ ନହେବା ଫଳରେ ସାର୍ ମାନେ 3 ମାସ ହେଲା ଦରମା ପାଇପାରୁନାହାନ୍ତି, ତେଣୁ ଷ୍ଟାଫ୍ ମାନେ ଅସନ୍ତୁଷ୍ଟ ରହୁଛନ୍ତି, ପିଲାମାନଙ୍କର ପାଠପଢ଼ାରେ ବି ବ୍ୟାଘାତ ହେଉଛି। ଆମେ ML ସାର୍ଙ୍କୁ ଯାଇକି କହିବାରୁ ପରିଚାଳନା କମିଟି ଗଠନ କରାଯାଉ କହିଲେ, ଓ ଜଣେ ML ରିପ୍ରେଜେଣ୍ଟେଟିଭ୍ ମଧ୍ୟ ସେ ଲେଖିକି ଦେଲେ। ଲେଖିକି ଦେବା ସତ୍ତ୍ୱେ ଗତ ଫେବୃଆରୀ 23 ତାରିଖରେ ଆମେ ସମସ୍ତ ପିଲାମାନଙ୍କର ଅଭିଭାବକ ଓ ସମସ୍ତ ବାଇ ଲ ଅନୁଯାୟୀ ସମସ୍ତ ସଦସ୍ୟ BO ସାର୍ CRC ସାର୍ ସମସ୍ତେ ବସିବା ସତ୍ତ୍ୱେ କମିଟି ଗଠନ ହେଲା। ଗଠନ ହେବା ଫଳରେ ତାପରେ ପୁଣି ML ସାର୍ ତାଙ୍କର ML ରିପ୍ରେଜେଣ୍ଟେଟିଭ୍କୁ ଖବର ପଠାଇ ସେଇ ଯେଉଁ ML ରିପ୍ରେଜେଣ୍ଟେଟିଭ୍ ସଞ୍ଜୟ ମାଝିକୁ ରଖା ହୋଇଥିଲା ସେ କାଗଜଟିକୁ ପୁଣି ଥରେ ନେଇଗଲେ। ନେଇଗଲା ପରେ ତାପରେ ସିଏ ML ରିପ୍ରେଜେଣ୍ଟେଟିଭ୍ ନ ରହିବା ଦ୍ୱାରା ଆମ କମିଟି ଗଠନ ହୋଇପାରୁନି। ଆମେ ଯାଇ ML ଭାଗିରଥ ସାର୍ଙ୍କୁ ପଚାରିବାରୁ କମିଟିରେ ସାର୍ କେମିତି କମିଟି ଗଠନ ହେବ, ସ୍କୁଲ କିପରି ରହିବ ସେ ବିଷୟରେ ଅବଗତ କରିବା ଫଳରେ ସେ କହୁଛନ୍ତି ଯେ ବିନୋଦ ବିହାରୀ ମହାପାତ୍ରଙ୍କୁ ନ ରଖିଲେ ଏ କମିଟି ଗଠନ ହୋଇପାରିବନି। ବିନୋଦ ବାଇ ଲ ଅନୁଯାୟୀ ବିନୋଦ ମହାପାତ୍ର ଦୁଇଟି ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଓ ଗୋଟିଏ ସମବାୟ ବ୍ୟାଙ୍କରେ ମଧ୍ୟ ଥିଲେ, ସେଥିରୁ ମଧ୍ୟ ବହିଷ୍କାର ହୋଇଛନ୍ତି, ଯାହାଫଳରେ 2-2 ଥର ସେ ହାଇକୋର୍ଟରୁ କମିଟିରେ ରହିପାରିବେନି ବୋଲି ରିଜେକ୍ଟ କରାଗଲାଣି। ତା ସତ୍ତ୍ୱେ ତା ପୂର୍ବରୁ ସେ ଫର୍ଜରୀ କରି ରହିଥିଲେ, 2-2 ଥର ହାଇକୋର୍ଟରେ ତାଙ୍କୁ ରିଜେକ୍ଟ କରାଗଲା। ତା ସତ୍ତ୍ୱେ ମଧ୍ୟ ML ସାର୍ଙ୍କର କେଉଁ ସ୍ୱାର୍ଥ ଦୃଷ୍ଟିରୁ ସେ କହୁଛନ୍ତି ଯେ ବିନୋଦ ମହାରୀ ମହାପାତ୍ରଙ୍କୁ ରଖନ୍ତୁ। ବିନୋଦ ବିହାରୀ ମହାପାତ୍ର ନ ରହିଲେ ଦରମା ସ୍କୁଲର ଷ୍ଟାଫ୍ମାନଙ୍କର ବନ୍ଦ ହୋଇଯାଉ, ସ୍କୁଲ କମିଟି ପରିଚାଳନା କମିଟି ଗଠନ ନ ହୋଇପାରୁ, ସେଥିପ୍ରତି ମୋର କିଛି ଆଗ୍ରହ ନାହିଁ। ତେଣୁ ଏହି ବାଦ ବିବାଦ ଅନୁସାରେ ଜଣେ ଯଦି ଅପରାଧିକ ମାମଲାରେ ରୁଜୁ ତାକୁ କିପରି ରଖାଯିବ, କୌଣସି ପଞ୍ଚାୟତର କୌଣସି ଜନସାଧାରଣ ପିଲାମାନଙ୍କର ଅଭିଭାବକ ବି ଚାହୁଁନାହାନ୍ତି, ଯାହାକି ଆମେ ସେଥିପାଇଁ ଡାଇରେକ୍ଟର ସାର୍ ଓ DO ମ୍ୟାଡ଼ାମ୍ଙ୍କୁ ଆମେ ଅନୁରୋଧ କରୁଛୁ ଏହାର କିପରି ପରିଚାଳନା କମିଟି ଗଠନ ହୋଇପାରିବ ଓ ସ୍କୁଲର ସବୁ ଷ୍ଟାଫ୍ ଓ ପିଲାମାନେ ଉପକୃତ ହୋଇପାରିବେ, ଏହା ମୁଁ ଜଣାଉଛି। ତାଙ୍କୁ ଆମେ DO ପାଖକୁ BO ପାଖକୁ ଡାଇରେକ୍ଟରଙ୍କ ପାଖକୁ ଦୌଡ଼ି ଦୌଡ଼ି କମିଟିଟା ଡିସମିସ୍ ହେଲା। ହାଇକୋର୍ଟରେ ବି ସେ ଲଢ଼ିଥିଲେ, ହାଇକୋର୍ଟରେ ବି ସେ କଟିଲେ ସେ କମିଟିରୁ, କାରଣ କ୍ରିମିନାଲ୍ ରହିପାରିବେନି କମିଟିରେ, ହାଇକୋର୍ଟରେ ବି ସେ କଟିଲେ। କଲା ପରେ ତାପରେ ଆମ ଗାଁ ଲୋକ ମିଶି ନୂତନ କମିଟି ପାଇଁ ଇଏ କଲୁ, ଆଉ ଭାଗିରଥୀ ସେଠି ML ଦେଇଥିଲେ, ସଞ୍ଜୟ ମାଝିକି ରିପ୍ରେଜେଣ୍ଟେଟିଭ୍ ଦେଇଥିଲେ। କମିଟି ପ୍ରୋସେସିଂ ହେଲା, ସେଦିନ କୋରମ୍ ହେଲା, ସେଇ ଯେଉଁଦିନ କମିଟିଠୁ ହେଲା ସେଇଦିନ ରାତି 6 ବେଳେ ସେ ଫୋନ୍ କରିକି ଭାଗିରଥୀ ସେଠି ଯାହାକୁ ରିପ୍ରେଜେଣ୍ଟ ଦେଇଥିଲେ ସଞ୍ଜୟ ମାଝିକି, ତାଙ୍କ ସେ ସଞ୍ଜୟ ମାଝି ଆସି ସ୍କୁଲରୁ ରାତି 6:30 ବେଳେ ହେଡ଼ମାଷ୍ଟର ଆଉ ତାଙ୍କ ପିଅନଙ୍କ ସହାୟତାରେ ସେ କାଗଜଟିକି ନେଇଗଲେ, ରାତି ଖୋଲି ସ୍କୁଲରୁ ନେଇଗଲେ। ଆମେ ନେଇକି ପେଣ୍ଡିଂ ପଡ଼ିଛି ବର୍ତ୍ତମାନ କାଗଜପତ୍ର ସପୋଲେଟର ପାଖରେ, ସେ କହୁଛନ୍ତି ଅରିଜିନାଲ ରିପ୍ରେଜେଣ୍ଟେଟିଭ୍ ନହେଲେ ସେ ଯେଉଁ କାଗଜ କମିଟି ଆଗକୁ ପ୍ରୋସେସିଂ ହୋଇପାରୁନି। ବର୍ତ୍ତମାନ ବି ଆମେ ସେ ହେଡ଼ମାଷ୍ଟର କହିଲୁ, ହେଡ଼ମାଷ୍ଟର ଫୋନ୍ କରିଥିଲେ ଭାଗିରଥ ସେଠିକୁ, ଭାଗିରଥ ସେଠିଙ୍କର ଗୋଟିଏ ଜିଦ ଯେ ବିନୋଦ ବିହାରୀ ମହାପାତ୍ର ଯଦି କମିଟିରେ ରହିବେ ଏ କମିଟି ହେବ, ନହେଲେ କରେଇ ଦିଆଯିବନି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିବାନୁ ବାଇ ଲରେ ଯାହା ନିୟମ ଅଛି, କୌଣସି କ୍ରିମିନାଲ୍ ରହିପାରିବେନି ମର୍ଡ଼ର କେସ୍ ଫୌଜଦାରରେ, ତାଙ୍କ ନାଁରେ ତ କ୍ରିମିନାଲ୍ ବର୍ତ୍ତମାନ ସେ ବି ମର୍ଡ଼ର କେସ୍ ସମ୍ପୃକ୍ତ ଅଛନ୍ତି, ବେଲ୍ରେ ଆସିକି ଅଛନ୍ତି, ସେ ବି ପୂର୍ବରୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ତଡ଼ା ଖାଇଛନ୍ତି, ଯେଉଁଟାରେ ଆମର ଥିଲେ କୋପରେଟିଭ ବ୍ୟାଙ୍କରେ ଥିଲେ ତଡ଼ା ଖାଇଛନ୍ତି, ମାନେ ସମ୍ପୂର୍ଣ୍ଣ ଯେଉଁଟାରେ ଲରେ ଅଛି ଯେଉଁମାନେ ନ ରହିପାରିବେ ସବୁ ଗୁଣ ତାଙ୍କ ପାଖରେ ଅଛି। ତାଙ୍କୁ ପୁଣି ଯେଉଁମାନେ ଆହୁରି ଆମେ ଶୁଣିବାକୁ ପାଉଛୁ ଯେଉଁ ଓକିଲଙ୍କ ମାଧ୍ୟମରେ ଯେ କୌଣସି ML ବି ତାଙ୍କ ରିପ୍ରେଜେଣ୍ଟେଟିଭ୍ ଜଣକୁ କ୍ରିମିନାଲ୍କୁ ଦେଇପାରିବେନି, ସେ କେମିତି ବିନୋଦ ବିହାରୀ ମହାପାତ୍ରଙ୍କୁ ଜିଦି କରୁଛନ୍ତି ଯେ କମିଟି ରଖିବା ପାଇଁ, ସେ କଥା ଆମର ବି ପ୍ରଶ୍ନ ଉଠୁଛି। 2 ବର୍ଷ ହେଲା ଫର୍ମେସନ୍ ହେଲା, ତାପରେ BO ଆସିକି ନିଜେ ସେ କମିଟିକି ସେଦିନ ଫର୍ମେସନ୍ ଏଠୁ କରେଇଥିଲେ, ଭାଗିରଥ ସେଠି ସଞ୍ଜୟ କୁମାର ମାଝିକି ଦେଇଥିଲେ ରିପ୍ରେଜେଣ୍ଟେଟିଭ୍, କିନ୍ତୁ ସେଇଦିନ ସେ କାଗଜକୁ ନେଇଗଲା ପରେ ଅସୁବିଧା, ଦରମା ଶିକ୍ଷକମାନେ ଦରମା ପାଉନାହାନ୍ତି, ସେ ତ କ'ଣ କହିଲେଣି ଆଉ ସୋମବାରଠୁ ଆଉ ସ୍କୁଲ ଆସିବେନି, ଦରମା ନ ପାଇନି ଆଉ କିଏ କାହିଁ ସ୍କୁଲ ଆସିବେ, ସ୍କୁଲ ବନ୍ଦ ହେବା ଅବସ୍ଥାରେ। ସେଥିପାଇଁ ବର୍ତ୍ତମାନ ଆମର ହେଡ଼ମାଷ୍ଟର ଫୋନ୍ କରିଥିଲେ ଭାଗିରଥ ବାବୁଙ୍କୁ, ସେ କହିଲେ ଯଦି ବିନୋଦ ମହାପାତ୍ର କମିଟି ନ ରହିବ ତାହେଲେ ତୁମ କମିଟି ହୋଇପାରିବ ନାହିଁ, ମୁଁ କମିଟି କରାଇଦେବି ନାହିଁ କି ଦରମା ବି ବନ୍ଦ କରିକି ରଖିବି। ଆମର ଗୋଟେ କମିଟି ସ୍କୁଲର ହେବା କଥା, ଯେଉଁ MC କମିଟି ହେବା କଥା, ସେ କମିଟି ହେବା ପାଇଁ ସବୁ ଦିଗରୁ ଆମର DO ଚିଠି କରିଥିଲେ ଆମର ହେଡ଼ମାଷ୍ଟରଙ୍କୁ, ହେଡ଼ମାଷ୍ଟର ସେ ଅନୁସାରେ କମିଟି ପରିଚାଳନା ପାଇଁ BO ଧରିକି କମିଟି କରିଥିଲେ। କମିଟିରେ ଗୋଟେ ML ରିପ୍ରେଜେଣ୍ଟେଟିଭ୍ ଦରକାର, ଯେଉଁଟାକି ML ନିଜେ ଲେଖିକି ସଞ୍ଜୟ ମାଝିଙ୍କି ଦେଇଥିଲେ, ସେ କ'ଣ ତା'ପରେ ତାଙ୍କର ସେ କାଗଜଟି ନେଇଗଲେ, ବର୍ତ୍ତମାନ ସେଇ ମେମ୍ବରଟି ନ ହେବାରୁ କମିଟି ହୋଇପାରୁନି, ଯେଉଁଥିପାଇଁ ଆମର ଶିକ୍ଷକମାନେ ଦରମା ପାଉନାହାନ୍ତି,
ଛୁଆମାନଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି, ସେମାନେ ଯଦି ସ୍କୁଲକୁ ନ ଆସନ୍ତି ମୁଁ ଆମ ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆଦ୍ୱାରା ଗୋଟେ କ'ଣ କାର୍ଯ୍ୟ କରିକି ଆମ ସ୍କୁଲଟି କେମିତି ଚାଲିବ ସେ ଉପରେ ପଦକ୍ଷେପ ନିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।